ଖୁଲୁଛି ବେଜେଡି ଟଙ୍କା ପାହାଡ଼ର ଗୁମର। ପୁଣି ଧରା ପଡ଼ିଲେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଆଉ ଜଣେ କୁବେର ବାବୁ। ସାମ୍ନାକୁ ଆସିଲା ବିପୁଳ ପରିମାଣର ଟଙ୍କା ସୁନା ବ୍ୟାଙ୍କ ଡିପୋଜିଟ୍ ସାଙ୍ଗକୁ 42ଟି ପ୍ଲଟ। ପୂର୍ବରୁ ବହୁ କୁବେର ଅଫିସରଙ୍କ ମୁଖା ଖୋଲିଛି ମୋହନ ପ୍ରଶାସନ। ଟଙ୍କା ଆଦାୟ କରି ତୃତୀୟ ମହଲାରେ କରୁଥିଲେ ପୈଠ, ହାତରେ ଘଷି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତିକି, ତୃତୀୟ ମହଲାକୁ ଯାଇଥିଲା କେତେ? ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଆଉ ଜଣେ ବରିଷ୍ଠ ଇଞ୍ଜିନିୟର ଓ ବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧା କୁବେର ବାବୁଙ୍କର ଏମିତି 13ଟି ଠିକଣାରେ ଭିଜିଲାନ୍ସ ରେଡ୍ କଲା, ତ ସାମ୍ନାକୁ ଆସିଲା ଆଖି ଖୁସି ହୋଇଯିବା ଭଳି ସମ୍ପତ୍ତି। କେଜିଏ ଓଜନର ସୁନା, ରାଜ୍ୟର ବିଭିନ୍ନ ସ୍ଥାନରେ 42ଟି ପ୍ଲଟ, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକାଧିକ କାର, ଜେସିବି, କ୍ରସର ୟୁନିଟ୍, ଏସ୍କାଭେଟର ମେସିନ୍, ଏମିତି କେତେ କ'ଣ ପ୍ରୋଗ୍ରେସରେ ଅଛି ମୁଁ କହୁଛି ଆପଣଙ୍କୁ ଦିଆଯିବ। କେତେଟା ଜାଗାରେ ମାନେ ରେଟ୍ ଚାଲିଛି? 8ଟା ଜାଗାରେ ଆମ ରେଟ୍ ଚାଲିଛି। କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଇଞ୍ଜିନିୟରଙ୍କ ଅଧୀନରେ ଥିଲା 4ଟି ଜିଲ୍ଲା। କଟକ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ, କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ, ଏସ୍ସିବି ମେଡିକାଲ ଷ୍ଟାଫ କ୍ୱାର୍ଟର ହଷ୍ଟେଲ ଓ ପ୍ରଶସ୍ତିକରଣ କାମ, ସବୁର ତଦାରଖ ଦାୟିତ୍ୱରେ ଥିଲେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଅଭିଯୋଗ, ଏସବୁ କାମରେ ମୋଟା ଅଙ୍କର ଆୟ କରିଥିଲେ, 8 ମାସ ପରେ ସରିଥାନ୍ତା ଚାକିରି କାଳ। ଏଯାଏ ତାଙ୍କର 8 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଯେଉଁମାନେ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସିଂହଭାଗ ସେମାନେ ଦେଉଥିଲେ ବିଜୁ ଜନତା ଦଳର ଲୋକମାନଙ୍କୁ। ଆଉ ବିଜୁ ଜନତା ଦଳ ଜାଣିଶୁଣିକରି ଅଫିସର ରାଜ ଚଲେଇଥିଲା ଏବଂ ଅଫିସରମାନଙ୍କର ପଦମର୍ଯ୍ୟାଦାକୁ ସେମାନେ ଭୁଲି ଲୋକଙ୍କ କାମ କରିବା ପରିବର୍ତ୍ତେ ଲୋକଙ୍କ ଅର୍ଥକୁ ଆତ୍ମସାତ କରୁଥିଲେ। ଏଭଳି ଗୋଟେ ସରକାର ବୋଧେ ଅତୀତରେ ଓଡ଼ିଶାରେ କେବେ ହେଇନଥିଲା। ଲୋୟର ସୁକ୍ତେଲ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ, ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ବାଲେଶ୍ୱର ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନଙ୍କ ପରେ ଏବେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଗତ 10 ଦିନ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 4 ଜଣ ବଡ଼ ଦୁର୍ନୀତିଖୋର ଅଫିସର, କାହାର 36, କାହାର 42, କାହାର 52, ତ କାହାର 85 ପ୍ଲଟ। ଏସବୁ କୁବେର ବାବୁଙ୍କର ସମ୍ପତ୍ତି ସୃଷ୍ଟି କରିଛି ହୋଇଚଇ। ଏବେ ଆଇନ ମନ୍ତ୍ରୀ କହିଛନ୍ତି ଦୁର୍ନୀତିଖୋର ଅଧିକାରୀଙ୍କ ପ୍ରତି କୌଣସି ମାୟା କି ମମତା ନାହିଁ, ଆଗକୁ ବି ଦୁର୍ନୀତି ପ୍ରତି ଆହୁରି କଠୋର ହେବେ ରାଜ୍ୟ ସରକାର, କାହାରିକୁ ବି ଛଡ଼ାଯିବନି। ଯୋଉ କଥା ଆମେ କହିକି ସରକାରକୁ ଆସିଛୁ, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପ୍ସନ୍, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ, ନିଶ୍ଚିତ ଭାବରେ ପୁରା ରହିବ। ଯିଏ କରପ୍ସନ୍ କରିକି ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କରପ୍ସନ୍ କରିବା ଅବସ୍ଥାରେ ଧରା ପଡୁଛନ୍ତି, ତାଙ୍କ ପ୍ରତି ଏ ସରକାର କୌଣସି ମାୟା ମମତା ଦୟା ଦେଖାଇବାର ଆବଶ୍ୟକତା ନାହିଁ ଏବଂ ଏ କଥା ବାବଦରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସବୁଠୁ ବଡ଼ ପ୍ରଶ୍ନ, ଏସବୁ ଦୁର୍ନୀତିଖୋର ଅଧିକାରୀଙ୍କ ପଛରେ ଥିଲା କାହାର ହାତ? ଅଭିଯୋଗ, ଜନତା ଓ ରାଜକୋଷ ଲୁଟି ଏମାନେ ଯୋଗାଉଥିଲେ ବିଜେଡି ପାଣ୍ଠି। କୁବେର ବାବୁ ମୋହରା ପାଲଟିଥିଲେ, ମାଫିଆଙ୍କ ସର୍ଗନା ବସୁଥିଲେ କି ତୃତୀୟ ମହଲାରେ, ପିଆଦା ସାଜି ଏମାନେ ଆଦାୟ କରୁଥିଲେ ଟଙ୍କା, ତୃତୀୟ ମହଲାର ସର୍ଦ୍ଦାରଙ୍କ ହାତକୁ ବଢ଼ାଉଥିଲେ, ହାତରେ ଘଷି ହୋଇ ପକେଟରେ ପଶୁଥିବା ଟଙ୍କା ଯଦି ଏତିକି, ତେବେ ତୃତୀୟ ମହଲାକୁ ଯାଇଥିଲା କେତେ? ପିଆଦାଙ୍କୁ ମୋହରା କରି ରାଜ୍ୟରେ ଲୁଟ୍ର ରାଜ ଚଳାଇଥିବା ନେତା ଓ ଅଫିସରଙ୍କ ପାଖରେ ପହଞ୍ଚିବ କି ତଦନ୍ତ? ରିପୋର୍ଟ ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।